ଆଜି ଆମେ ଏବେ ସନ୍ଧ୍ୟା ହେଲାଣି 5ଟା ଟିକେ ଆଜି କିଛି କାମ ନାହିଁ ତ ସେଥିପାଇଁ ଆମେ ସମସ୍ତେ ମାମା ହେରିକା ଚାଲିଲୁ ଟିକେ ମାର୍କେଟ ଟିକେ ବୁଲିବୁ କଣ କିଣାକୁଣି ଟିକେ କଣ କରିକି ଆସିବୁ ଆଉ ମାୟୁ ବାହାରିକି ପୁରା କେତେ ଖୁସି ଦେଖନ୍ତୁ ସିଏ ଜାଣିପାରୁଛି କୁଆଡେ ଯିବ ବୋଲି ଗୋଟେ ବାହାରିଲାଣି ନା ସେଥିପାଇଁ ସେ ପୁରା ଖୁସି ଏଇଠି ଦେଖନ୍ତୁ ମାଇନୁର ପାପା ମାଇନୁକୁ ଘଷି ଦଉଛନ୍ତି ଆଉ ସିଏ କିନ୍ତୁ ପୁରା ବଢିଆ ଆରାମ ସେ ଦେଖେଇ ଦେଇଛି ମାନେ ଘଷା ଖାଇବାକୁ ଇଏ ପୁରା ରେଡି ଆମେ ବାହାରି ସାରିଲୁଣି କିନ୍ତୁ ଇଏ ଏଠି ମା ଘଷା ଖାଉଛନ୍ତି ଆଉ ଗୋଟେ ଗୋଡ ଦେଖେଇ ଦଉଛି ଆଇନୁ ଏବେ ବାହାରିଲା ଯିବ ବୋଲି ମାର୍କେଟ ଆମେ ସମସ୍ତେ ଚାଲିଲୁ ଆଉ ଆମେ ବାହାରିକି ତଳକୁ ପଳେଇ ଆସିଲୁ ଯିବା ଏବେ ଆମେ ଆସିକି କସ୍ମୋରେ ପହଞ୍ଚି ଗଲୁ ତ ଏଇଠି ଦେଖନ୍ତୁ ମାୟୁ କେମିତି ପୁରା ଶୋଇ ପଇଲା ଭଳି ଅଭିନୟ କରୁଛି କିନ୍ତୁ ତା ଭିତରେ ସେ ମାନେ ଏତେ ବୁଲିଛି କହିବାର ନାହିଁ ଏବେ ମୁଁ ଏଠି ମାୟୁର ସୁଜ୍ କିଛି ଦେଖୁଥିଲି କିନ୍ତୁ ତା ସାଇଜର ଏଠି କିଛି ବି ନଥିଲା ଦେଖୁନାହାନ୍ତି ସିଏ ବି ଦେଖୁଛି ମୋ ପାଇଁ ସବୁ କଣ ସବୁ କିଣା ଚାଲିଛି ଏବେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି କିନ୍ତୁ ତାର ଏତେ ଛୋଟ ଛୋଟ ପାଦକୁ ଏଇଟା କିଛି ବି ହେଲାନି ତ ବଡ ହେଲେ ନବ ଆଉ ତ ଏଇ ଗୋଟେ ଯୋଉଟା ଚଳିବା ପାଇଁ କୁଆଡେ ବାହାରକୁ ଗଲେ ତ ଥଣ୍ଡା ଲାଗିବନି ତା ପାଦକୁ ବୋଲି ଏଇଟା ଯୋଉଟା ହେଲା ଏତେ ଖାସ୍ ଲାଗୁ ନ ଲାଗୁ ନେଇକି ଆସିଲି ଏବେ ଏଇଠି ମାମା ଆଉ ମୁଁ ହଟକେସ୍ ଦେଖୁଥିଲୁ ଆମ ଘରେ ଯୋଉଟା ଅଛି ଛୋଟ ଏଠି ବି ଯୋଉଟା ଅଛି ଛୋଟ ତ ବଡ ଆଣିବୁ ବୋଲି ଖୋଜିଲୁ କିନ୍ତୁ ବଡ ନଥିଲା ତ ଆମେ ତାଙ୍କୁ କହିକି ଆସିଛୁ ବଡ ଆସିଲେ ଆମକୁ କହିବା ଆମେ ଆସିକି ନବୁ ତ ଏଇଠି ମୁଁ କେତେ ଗୋଟେ ଶାଢୀ ଦେଖିଲି ମତେ ଶାଢୀ ଭାରି ବଢିଆ ଲାଗିଲା ଗୋଟେ ନେଇକି ଆସିଲି ଆଉ ଆମେ ଯୁଆଡେ ଗଲୁ ଯାହା ଅଛି ଆମକୁ ଦେଖାଗଲା ଆମେ ସବୁ ଦେଖିବୁ ପର୍ସ ବି ଦେଖିଲୁ କିନ୍ତୁ ଆଣିଲୁନି କିନ୍ତୁ ଶାଢୀଟି ନେଇକି ଆସିଲୁ ଆଉ ତାପରେ ଏଇଠି ଦେଖନ୍ତୁ ମୋ ଝିଅ କେମିତି ଗୋଟେ ଲୟରେ ମାମାଙ୍କୁ ଅନେଇକି ଅଛି ମାନେ ତାକୁ ବୁଲା ହଉଛି ନା ତାପରେ ଲାଇଟ୍ ଫାଇଟ୍ ଦେଖିକି ସେ ପୁରା ଖୁସି